ମୋହନଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ଦୁଇ ମହିଳା। ବଳି ପଡ଼ିବେ ପୁରୁଣା ମନ୍ତ୍ରୀ, ଆସିବ ନୂଆ ଚେହେରା। ସଞ୍ଜଳି ମୁର୍ମୁଙ୍କ ନାଁରେ ମୋହର ମାରିବେ ମୋହନ। ମନ୍ତ୍ରିମଣ୍ଡଳରେ ସଞ୍ଜଳିକୁ ସ୍ଥାନ ଦେବେ ହାଇକମାଣ୍ଡ। ଖୁବ୍ ଶୀଘ୍ର ମୋହନଙ୍କ ମନ୍ତ୍ରିମଣ୍ଡଳ ଚର୍ଚ୍ଚାର ଅନ୍ତ ପଡ଼ିବ। ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ମହିଳା। ଗଞ୍ଜାମର ଜଣେ ବିଧାୟକଙ୍କ ଭାଇ ବଡ଼ ହୋଟେଲରେ କଣ୍ଟ୍ରାକ୍ଟରମାନଙ୍କୁ ଆଗୁଆ ଭୋଜି ବି ଦେଲେଣି। ତାଙ୍କ ଭାଇଙ୍କୁ ନୂଆରେ ଟୁରିଜିମ୍ ମିଳିବ। ବିଧାୟକଙ୍କ ଭାଇ ନିଜେ ଜଣେ ଠିକାଦାର। ତେବେ ଅନ୍ୟ ଜଣେ ବିଧାୟକଙ୍କୁ ନେଇ ଦଳୀୟ ମହଲରେ ଚର୍ଚ୍ଚା। ଏହି ବିଧାୟିକା ହେଲେ ବାଙ୍ଗିରିପୋଷିର ସଞ୍ଜଳି ମୁର୍ମୁ। ଟାଣୁଆ ଆଦିବାସୀ ନେତା ତଥା ଶଙ୍ଖ ଦଳର ପୂର୍ବତନ ମନ୍ତ୍ରୀ ସୁଦାମ ମାରଣ୍ଡିଙ୍କ ପତ୍ନୀ ରଞ୍ଜିତାଙ୍କୁ 34 ହଜାରରୁ ଅଧିକ ଭୋଟରେ ଅରଖ ନୂଆ ନେତ୍ରୀ ସଞ୍ଜଳି ହରାଇଥିଲେ। ସବୁଠୁ ମଜାର କଥା ଯେ ପଦ୍ମ ଦଳର 78 ଜଣ ବିଧାୟକଙ୍କ ଭିତରୁ ସଞ୍ଜଳି ହେଲେ ଏକମାତ୍ର ଆଦିବାସୀ ଉଚ୍ଚ ଶିକ୍ଷିତା ମହିଳା। ତାଙ୍କୁ କୁଆଡ଼େ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ସୁଯୋଗ ଦେବେ ମୁଖ୍ୟମନ୍ତ୍ରୀ ମୋହନ। ଗଲା ନିର୍ବାଚନରେ ଶଙ୍ଖ ଘର ଶୂନ କରି ଜିଲ୍ଲାର ସବୁ ଆସନରୁ ବାଜି ମାରିଛି ପଦ୍ମ। ଏବେ ଦୁଇ ଜଣ ମନ୍ତ୍ରୀ ଅଛନ୍ତି। ଜଣେ ହେଲେ ପ୍ରଥମ ଥର ପାଇଁ ମୋରଡ଼ାରୁ ଜିତିଥିବା କୃଷ୍ଣଚନ୍ଦ୍ର ମହାପାତ୍ର। ସେ ଏବେ ନଗର ଉନ୍ନୟନ ମନ୍ତ୍ରୀ। ଅନ୍ୟ ଜଣକ ହେଲେ ଯଶୀପୁରର ଗଣେଶ ରାମ ସିଂ ଖୁଣ୍ଟିଆ। ସେ ଜଙ୍ଗଲ ବିଭାଗ ମନ୍ତ୍ରୀ ଅଛନ୍ତି। ଯଦି ସଞ୍ଜଳି ମନ୍ତ୍ରୀ ହୁଅନ୍ତି, ତେବେ ବିଦା ହେବେ କିଏ, ଯାହାକୁ ନେଇ ଜିଲ୍ଲା ସାରା ଭାରି ଚର୍ଚ୍ଚା। ୟାକୁ ମିଶେଇ ଗଣେଶ ଦୁଇଥର ଜିତିଲେଣି। 24ରେ 35 ହଜାର ଅଧିକ ଭୋଟରେ ଜିତିଛନ୍ତି। ତେଣୁ ତାଙ୍କ ମନ୍ତ୍ରୀପଦ ରହିଯାଇପାରେ। ଜିଲ୍ଲାରେ ମୋରକା ଏକମାତ୍ର ଅଣସଂରକ୍ଷିତ ଆସନ। ଦଳ ହାତରୁ ଆସନଟିକୁ ଛଡ଼ାଇ ଆଣିଥିଲେ କୃଷ୍ଣ ମହାପାତ୍ର। ଏଣୁ ତାଙ୍କ ସ୍ଥିତି ଦୋହଲିବାର ଆଶଙ୍କା ବେଶୀ। କିନ୍ତୁ ଏସବୁ କଳ୍ପନା ଜଳ୍ପନା ଆଉ ଚର୍ଚ୍ଚାର କଥା। ମୋହନଙ୍କ ମନ୍ତ୍ରିମଣ୍ଡଳର ବଡ଼ ଅଦଳ ବଦଳ କରିବେ ବୋଲି ଚର୍ଚ୍ଚା ଯୋଗୁଁ ଅନେକଙ୍କ ଛାତି ଧକ୍ ଧକ୍ ହେଲାଣି। ଦେଖାଯାଉ କାହାର ଦ୍ୱାଦଶରେ ବୃହସ୍ପତି ଆଉ କାହା ରାଶିକୁ ଲାଗିବ ଗ୍ରହଣ ଯୋଗ। 10 ମାସ ହେଲା ଖଣ୍ଡିଆ ମନ୍ତ୍ରିମଣ୍ଡଳ ନେଇ ରାଜ କରୁଛନ୍ତି ମୋହନ। ଏବେ କାହା ମୁଣ୍ଡରେ ସୁନା କଳସ ଢାଳୁଛି, ତାହା ଉପରେ ନଜର।